ଗୋଟେ ଦିନ ତଳର କଥା, ଗାଁର ସବୁ ସ୍ତ୍ରୀ ଲୋକମାନେ ନିଜ ନିଜ ମାଠିଆ ଧରି ନଦୀକୁ ପାଣି ଭରିବାକୁ ଯାଉଥିଲେ। ଆଉ ଯେତେବେଳେ ସେମାନେ ନଦୀରୁ ପାଣି ଧରି ଫେରୁଥିଲେ, ସେତେବେଳେ ବାଟରେ ରାମୁ ମାଆର ମାଠିଆଟି ତଳେ ପଡ଼ି ଭାଙ୍ଗିଗଲା। ଏଥିରେ ରାମୁର ମା ପୁରା ବ୍ୟସ୍ତ ହୋଇପଡ଼ିଲେ ଯେ ସେ ପାଣି ନେଇ ଏବେ ଘରକୁ କେମିତି ଯିବେ। ମୋ ମାଠିଆଟି ତ ଭାଙ୍ଗିଗଲା, ଘରେ ବି ଗୋଟେ ବୁନ୍ଦା ପାଣି ନାହିଁ, ଏବେ ମୁଁ ପାଣି ନେଇ କେମିତି ଯିବି। ହଁ, ଏ ତ ବହୁତ ଖରାପ ହେଲା। ରାମୁର ମା, ତୁମ ମାଠିଆଟି ଭାଙ୍ଗିଗଲା, ଏବେ ତୁମେ କଣ କରିବ। ତାପରେ ସବୁ ସ୍ତ୍ରୀ ଲୋକମାନେ ଏପଟ ସେପଟ ଦେଖିବାକୁ ଲାଗିଲେ, କାଳେ କୌଣସି ସାଧନ ମିଳିଯିବ। କିନ୍ତୁ ସେମାନଙ୍କୁ କିଛି ମଧ୍ୟ ମିଳିଲା ନାହିଁ। ଶେଷରେ ନିରାଶ ହୋଇ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ରାମୁ ବି ପ୍ରତିଦିନ ନିଜ ମା ସହିତ ନଦୀକୁ ପାଣି ଭରିବାକୁ ଆସେ। ସେଥିପାଇଁ କିଛି ଦୂର ଚାଲିବା ପରେ ରାମୁକୁ କିଛି ଗୋଟେ ଦେଖାଗଲା। ମା, ହେଇ ଦେଖ, ମତେ କାହିଁ ଲାଗୁଛି ସେଠାରେ ଗୋଟିଏ ମାଠିଆ ଅଛି। ଆରେ ହଁ ତ, ସତରେ ସେଠାରେ ଗୋଟିଏ ମାଠିଆ ଅଛି। ତାପରେ ରାମୁ, ରାମୁର ମା ଆଉ ବାକି ସ୍ତ୍ରୀ ଲୋକମାନେ ସେଠାକୁ ଯାଇ ଦେଖିଲେ। ଆଉ ସତସତିକା ସେଠାରେ ଗୋଟିଏ ନୂଆ ମାଠିଆ ଦେଖାଗଲା। ଆରେ ମା, ଏତେ ସୁନ୍ଦର ଆଉ ଏତେ ଦାମିକିଆ ମାଠିଆ ଏଠାରେ କିଏ ରଖିଛି। ଆଲୋ, ଡେରି ହୋଇଗଲାଣି, ଆଉ ଏତେ ଚିନ୍ତା କରନି, ମାଠିଆ ନେ ଆଉ ପାଣି ଭରିକି ଚାଲ ଘରକୁ ଜଲ୍ଦି ଫେରିବା। ତାପରେ ସବୁ ସ୍ତ୍ରୀ ଲୋକମାନେ ରାମୁର ମାଆକୁ ମାଠିଆ ଭରିବାରେ ସାହାଯ୍ୟ କଲେ। ଆଉ ରାମୁର ମା ମାଠିଆ ଭରା ପାଣି ନେଇ ଘରକୁ ଫେରି ଆସିଲା। ତା ପରଦିନ ସେ ଯେତେବେଳେ ପାଣି ଭରିବା ପାଇଁ ମାଠିଆ ଉଠେଇଲେ, ସେତେବେଳେ ଦେଖିବାକୁ ପାଇଲେ ଯେ ସେଥିରେ ପାଣି ଭର୍ତ୍ତି ହୋଇ ରହିଛି। ଆରେ, ପାଣି ତ ଜମାରୁ ବି ସରିନି। ମା, ଆଜି କଣ ପାଣି ଭରିବା ପାଇଁ ନଦୀକୁ ଯିବାର ନାହିଁ? ନା ରେ ପୁଅ, ମାଠିଆ ପୁରା ଭର୍ତ୍ତି ହୋଇ ରହିଛି, ଆଜି ଆମକୁ ଆଉ ପାଣି ଭର୍ତ୍ତି କରିବାକୁ ନଦୀକୁ ଯିବାକୁ ପଡିବ ନାହିଁ। ରାମୁର ମା ଏହା ଭାବି ବହୁତ ଖୁସି ହୋଇଗଲେ ଯେ ଆଜି ତାଙ୍କୁ ଆଉ ପାଣି ଭର୍ତ୍ତି କରିବାକୁ ଯିବାକୁ ପଡିବ ନାହିଁ, କାହିଁକି ନା ମାଠିଆରେ ବଳକା ପାଣି ରହିଯାଇଛି। ତା ପରଦିନ ସେ ଯେତେବେଳେ ପୁଣି ମାଠିଆ ଉଠେଇଲେ, ସେତେବେଳେ ଦେଖିବାକୁ ପାଇଲେ ଯେ ସେଥିରେ ପୂର୍ବ ପରି ପାଣି ଭର୍ତ୍ତି ହୋଇ ରହିଛି। ମା, ଆଜି ତ ନଦୀକୁ ଚାଲ ଯିବା, ଆଜି ତ ମାଠିଆ ଖାଲି ହୋଇଯାଇଥିବ। ନା ରେ ପୁଅ, ମୁଁ କିଛି ବୁଝିପାରୁନି, ଏ କଣ ହଉଛି, ମାଠିଆ ତ ଜମାରୁ ବି ଖାଲି ହଉନି, ସେଥିରେ ତ ପୁରା ପାଣି ଭର୍ତ୍ତି ହୋଇ ରହିଛି। ସେପଟେ ଗାଁର ସ୍ତ୍ରୀ ଲୋକମାନେ ଟୁପୁରୁ ଟାପୁରୁ ହେବାକୁ ଲାଗିଲେ ଯେ ଆଜିକାଲି ରାମୁର ମା ପାଣି ଭରିବାକୁ କାହିଁକି ଆସୁନାହିଁ। ତାପରେ ସବୁ ସ୍ତ୍ରୀ ଲୋକମାନେ ଦିନେ ରାମୁର ଘରେ ଆସି ପହଞ୍ଚିଲେ। ଆଉ ରାମୁର ମାଆକୁ ପଚାରିଲେ, ଆଲୋ, କଣ ହୋଇଛି ତୁମର, ତୁମ ଦେହ ପା ଠିକ ଅଛି ତ? ଆଜିକାଲି ତୁମେ ଆଉ ନଦୀକୁ ପାଣି ଭର୍ତ୍ତି କରିବାକୁ ଆସୁନ ଯେ। ତାପରେ ରାମୁର ମା ଗାଁର ସ୍ତ୍ରୀ ଲୋକମାନଙ୍କୁ ସବୁ କଥା କହିଲେ। ଆଲୋ, କଣ କହିବି, ଏ ମାଠିଆରେ ତ କୁହୁକ ଅଛି, ଯେବେଠାରୁ ଏ ମାଠିଆଟିକୁ ଆଣିଛି ସେବେଠାରୁ ସେ ମାଠିଆରେ ପାଣି ଜମାରୁ ବି ସରୁ ନାହିଁ, ଆଉ ମାଠିଆର ପାଣି ମଧ୍ୟ ବହୁତ ସଫା, ସ୍ୱଚ୍ଛ ଆଉ ମିଠା ଅଟେ। ଆଲୋ, ସତରେ, ଆମକୁ ବି ସେ ମାଠିଆର ପାଣି ପିଆଅ। ତାପରେ ରାମୁର ମା ସମସ୍ତଙ୍କୁ ସେ ପାଣିକୁ ଦେଖେଇଲେ, ଆଉ ସମସ୍ତଙ୍କୁ ପିଆଇଲେ ମଧ୍ୟ। ଆରେ ରାମୁର ମା, ତମେ ତ ସତ କଥା କହୁଛ, ଏ ମାଠିଆର ପାଣି ସତକୁ ସତ ତ ସ୍ୱଚ୍ଛ ଆଉ ଅମୃତ ପରି ମିଠା ଅଟେ, କିନ୍ତୁ ଏ ତ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା ଯେ ମାଠିଆଟି ଖାଲି କାହିଁକି ହଉନାହିଁ। ଆଲୋ, ମୁଁ କହୁଛି ଏଇଟା କୁହୁକ ମାଠିଆ ତ ଆଉ ନୁହଁ ନା, ମୁଁ ଭାବୁଛି କାଲି ଏ ମାଠିଆଟିକୁ ନେଇ ପଣ୍ଡିତଙ୍କୁ ଦେଖେଇବି, ଏହାର ରହସ୍ୟ କଣ। ତା ପରଦିନ ରାମୁର ମା ପଣ୍ଡିତଙ୍କୁ ଭେଟ ହେଲେ, ଆଉ ତାଙ୍କୁ ସବୁ କଥା କହିଲେ। ସେଇଠୁ ପଣ୍ଡିତ ରାମୁର ଘରକୁ ଆସିଲେ। ଆଉ ରାମୁର ମା ଆଉ ତା ବାପାଙ୍କୁ କହିଲେ ଯେ, ମୁଁ ସମସ୍ତ ବିଶେଷ ସୂତ୍ରରୁ ପତା ଲଗେଇ ଜାଣିସାରିଲିଣି ଯେ ଏ ମାଠିଆଟି ପ୍ରକୃତରେ କଣ, ତାହେଲେ ପଣ୍ଡିତେ କୁହନ୍ତୁ ଆମକୁ କଣ କରିବାକୁ ପଡିବ, ଆଉ ଏ ମାଠିଆର ସତ୍ୟତା କଣ। ରାମୁର ଜେଜେବାପା ଏ ଗାଁ ପାଇଁ ଆଉ ଏ ପୁରା ସମାଜ ପାଇଁ ବହୁତ କିଛି କରିଯାଇଛନ୍ତି। ଏ ଗାଁରେ ଆଗରୁ ବି ବହୁତ ସାରା ସମସ୍ୟା ଲାଗି ରହିଛି, ଆଉ ଗାଁର ଲୋକମାନେ ବହୁତ ଦୂର ଯାଇ ନଦୀରୁ ପାଣି ଭରି ଆଣୁଛନ୍ତି। ଆଉ ଏଇ ସମସ୍ୟାକୁ ଆଖି ଆଗରେ ରଖି ଆପଣଙ୍କର ବାପା ତଥା ରାମୁର ଜେଜେବାପା ଏ ଗାଁର ପାଣି ସମସ୍ୟାର ସମାଧାନ କରିବା ଲାଗି ବ୍ୟବସ୍ଥା କରିବା ପାଇଁ ବାହାରିଥିଲେ। ସେଥିପାଇଁ ସେ ବହୁତ ଥର ପୂଜାପାଠ ମଧ୍ୟ କଲେ, କିନ୍ତୁ ସେଥିରେ କୌଣସି ପ୍ରକାର ସମାଧାନ ବାହାରିଲା ନାହିଁ। ତାପରେ ହଠାତ୍ ଦିନେ ତାଙ୍କର ଗୋଟିଏ ଦୁର୍ଘଟଣାରେ ମୃତ୍ୟୁ ହୋଇଲା, ଆଉ ତାଙ୍କର ସମସ୍ତ ପ୍ରୟାସ ସେହିଠାରେ ହିଁ ବନ୍ଦ ହୋଇଗଲା। କିନ୍ତୁ ସେ ବଞ୍ଚିଥିବା ଅବସ୍ଥାରେ ଗାଁରେ ପାଣିର ସମସ୍ୟାର ସମାଧାନ କରିବା ପାଇଁ ବହୁତ ସାରା ପୂଜାପାଠ କରେଇଥିଲେ, ଆଉ ତାର ଫଳସ୍ୱରୂପ ଭଗବାନ ତୁମମାନଙ୍କୁ ଏ ମାଠିଆ ରୂପରେ ଦେଇଛନ୍ତି। ଏ ମାଠିଆର ଫାଇଦାକୁ ଆପଣ ଏକଲା ଉଠେଇବା ଉଚିତ ନୁହଁ, ସେଥିପାଇଁ ତୁମକୁ ଏ ମାଠିଆଟିକୁ ନେଇ ଏମିତି ଏକ ସୁରକ୍ଷିତ ସ୍ଥାନରେ ରଖିଦେବାକୁ ପଡିବ ଯେ
ଯେଉଁଠାରେ କି ଗାଁର ସବୁ ଲୋକମାନେ ଲାଭ ଉଠାଇ ପାରିବେ, ଆଉ ତାଙ୍କୁ ଦୂର ନଦୀକୁ ପାଣି ଭରିବାକୁ ଯିବାକୁ ପଡ଼ିବ ନାହିଁ, ଆଉ ତାଙ୍କୁ ଗାଁ ମଧ୍ୟରେ ପାଣିର ବ୍ୟବସ୍ଥା ମଧ୍ୟ ହୋଇଯିବ। ତାହେଲେ ଆପଣ କୁହନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆପଣଙ୍କୁ ଗୋଟିଏ ଉପଯୁକ୍ତ ସ୍ଥାନ ଓ ସମୟ ନିରୂପଣ କରିବାକୁ ପଡ଼ିବ, ଯେଉଁଠାରେ କି ଗାଁ ଲୋକମାନଙ୍କୁ ଡାକି ଆପଣ ପିଇବା ପାଣିର ବ୍ୟବସ୍ଥା ଉପଲବ୍ଧ କରାଇ ପାରିବେ। ସବୁ ଗାଁ ଲୋକମାନେ ନିଜର ମାଠିଆ ଧରି ଆପଣଙ୍କ ପାଖକୁ ଆସିବେ, ଆଉ ଆପଣ ଏ ପିଇବା ପାଣିରେ ତାଙ୍କ ମାଠିଆକୁ ଭରିଦେବେ। ମନେ ରଖନ୍ତୁ, ଏହି କାମଟିକୁ ଆପଣଙ୍କୁ ପ୍ରତ୍ୟେକ ଦିନ କରିବାକୁ ହେବ। ଏହାଦ୍ୱାରା ଆପଣଙ୍କ ବାପାଙ୍କ ଆତ୍ମାକୁ ମୁକ୍ତି ମିଳିବ, ଆଉ ଆପଣଙ୍କର ମଧ୍ୟ ପୁଣ୍ୟ ହବ। ପଣ୍ଡିତ ଜୀ, ମୁଁ ବି ଗାଁ ଲୋକମାନଙ୍କୁ ପାଣି ଦେବି। ହଁ ହଁ ପୁଅ, ତୁ ନିଶ୍ଚୟ ପାଣି ଦେବୁ। ଗାଁ ଲୋକମାନେ ତୁମ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରିବେ। ଆଉ ତା ପରଦିନ ଠାରୁ ରାମୁର ବାପା, ରାମୁର ମା, ଆଉ ନିଜେ ରାମୁ ଗାଁ ଲୋକମାନଙ୍କୁ ପିଇବା ପାଣି ଉପଲବ୍ଧ କରାଇବାରେ ଲାଗି ପଡ଼ିଲେ। ପ୍ରତିଦିନ ଗାଁର ସ୍ତ୍ରୀ ଲୋକମାନେ ନିଜ ନିଜ ମାଠିଆ ନେଇ ରାମୁ ଘରେ ଯାଇ ପହଞ୍ଚି ଯାଉଥିଲେ, ଆଉ ସେ କୁହୁକ ମାଠିଆର ପାଣିରେ ରାମୁର ବାପା ଗାଁର ଲୋକମାନଙ୍କ ମାଠିଆ ଭରି ଦେଉଥିଲେ। ଏମିତିକା ପୁଣ୍ୟ କାମ ରାମୁର ବାପା ସାରା ଜୀବନ କରିଚାଲିଲେ, ଆଉ ଏହାଦ୍ୱାରା ଗାଁ ଲୋକମାନେ ମଧ୍ୟ ବହୁତ ଖୁସି ହୋଇଗଲେ। ତାପରେ ସେମାନେ ରାମୁର ପରିବାରକୁ ବହୁତ ବହୁତ ଆଶୀର୍ବାଦ ଦେବାକୁ ଲାଗିଲେ।